किलोमीटर दूर हम बहुत रोषेटा होमर क्या बोला तूने? बस हवा निकल गई। भाई बहुत जिद्दी बाध्य करे रोषे को आस दूर आज रोषे आसले चिकेन टाक हो पापड़ा मटे छाणी मस्ती कर आसू बुद्ध आसू बुझे करेटा अच्छी जाल अच्छी भाई चिकेन धरती आगे चिकेन धरिकी आम देखुचे हाथ गिरी चलती हाथ आमर ଆପଣ ଏଇଠି ପାଖାପାଖି ଆଉ 2 କିଲୋମିଟର ଦୂର ଅଛି ମାନେ ବହୁତ ବାଧ୍ୟ ବାଧ୍ୟ ଦଶଟା ହାରିକି ପାଣି 12ଟା ହେଲେ ଆମେ ରୋଷେଇ ହେଉଛି ଏଠି ମାନେ ସେ ମଜା ଅଲଗା ଲାଗିବ ସେ ମଜା କଣ ବାହାରେ ଖାଇଦେବା ମୁଁ ତ ମଜା क्या बोला तूने? ଦେଖୁଛୁ ଭାଇ ଚାଲି ଚାଲି କେତେ ବଡ଼ ଆସିବ ଭାଇ ବହୁତ ଦୂର बस हवा निकल गई। ଆମର ଟୁରିଷ୍ଟ ଦେଖୁ ଖାଲି ଟୁରିଷ୍ଟ ଆସିକି ଆମେ ଆସିବୁ ସେ ସେମାନେ ଆସିନ୍ତି ତାକେ ଯୋଉ ଦିଟା ଗାଡ଼ି ଆସିଛି ପଛରେ ଆଉ କାର ଅଛି ଆମର ଘେରି ପଟେ ଦେଖୁ ବୁଲି କେମିତି ପଟେ ସେଠି ଖାଦ୍ୟ ଟିକେ ଲାଗି ଆମେ ହଉଛି ବର୍ତ୍ତମାନ ସିଆଡ଼େ ରୋଷେଇ କରିବାକୁ ଯିବୁ ଏମାନେ ଏଠି ରୋଷେଇ କରିବେ ଚାଲ ଦେଖିବା ରୋଷେଇଶାଳ ମୁଣ୍ଡକୁ ଯାଇକି ଆପଣଙ୍କୁ ଭିଡ଼ିଓଟା ଦେଖେଇବି ଆଉ ଚାଲ ଦେଖ ଚାଲିছিল ଆମେ ଆସିଲୁଣି ଏତେ ବାଟ ଆଉ ଆମ ଏରିଆରେ ଟିକେ ଭାଇ ଚିଲିକା ସେପଟେ କୂଳରେ ଆମ ଚିଲିକା କୂଳରେ ଆମ ଗାଁଟା ବହୁତ ମସ୍ତ ଏରିଆ ଆପଣ ଆସିକି ବୁଲିକି ଯାଆନ୍ତୁ ଥରେ ଟ୍ରାଏ କର ଦେଖିପାରୁଥିବ କେମିତି ରାସ୍ତାରେ ଆମେ କରିବା ପାଇଁ ରାସ୍ତା ଟିକେ ସେପଟେ ଭଲ ଅଛି ଆଉ ରାସ୍ତା ଟିକେ ସେପଟେ ବନ୍ଦ ଅଛି ତ ସେଥିପାଇଁ ଏପଟେ ନେଇକି ଯାଉଛି ଦେଖନ୍ତୁ କେମିତି ରାସ୍ତାରେ ବର୍ତ୍ତମାନ ସାଇକେଲ ନେଇକି ବହୁ କଷ୍ଟରେ ସେ ସମ୍ଭାଳିକି ନେଇକି ଆସୁଛନ୍ତି ପାଣି ଢାଳି ଆଣି କେତେ ଆପଣ ଦେଖିପାରୁଥିବେ ବହୁ କଷ୍ଟରେ ଆମେ ଯାଉଛୁ ଦେଖନ୍ତୁ କେମିତି ରାସ୍ତା ଭାଇ ପୋଖରୀ ତ ଏମିତି ରାସ୍ତା ରହିବ ଆଉ ସେଇ ରାସ୍ତା ଆମେ ଯାଉଛୁ ରୋଷେଇ କରିବା ପାଇଁ ସେ ରୋଷେଇଟା ଭାଇ ଦେଖିବେ କେମିତି ମଜା କରୁଛୁ ବଢିଆ ପୋଖରୀଟା ଭାଇ ଅଛି ଫସଲ ସବୁ ଅଛି ଆପଣ ଦେଖିବେ ଦେଖିବେ ରାସ୍ତା ଖରାପ ସକାଶେ ବର୍ତ୍ତମାନ ସାଇକେଲରୁ ପାଣି ବାଲ୍ଟିରେ କାଢି ଦେଇଛୁ ହାତ ଧରି ଯାଉଛୁ ରାସ୍ତା ଟିକେ ଖରାପ ତ ପାଣି ସବୁ ଢାଳି ହେଇଯିବ ସେଠି ଭାଇ ଏତେ ବାଟ ବହୁତ ଦୂରରୁ ପାଣି ତ ଆଉ ଥରେ ଆସିବାକୁ ଇଚ୍ଛା ହବନି ସେଥିପାଇଁ ହାତ ଧରି ଆମେ ଯାଉଛୁ ଆଉ ସେଟା କରିବୁ ଆପଣ ଦେଖିବ ଚାଲ ସେ ମୁଣ୍ଡରେ ଆଜି ଆମେ ପହଞ୍ଚି ଯାଇଛୁ ଭାଇ ଦେଖନ୍ତୁ ଧଁସ ମସ ଭାଇ ହେଇଯାଇଛୁ ଦେଖନ୍ତୁ बस हवा निकल गई। ଦେଖନ୍ତୁ ପାଣି ବାଲ୍ଟି ଭାଇ ଏତେ ନେଇକି ଆସି ହାତରେ ଭାଇ ଧଁସ ମସ ହେଇଛୁ ରୋଷେଇଶାଳ ପହଞ୍ଚି ଯାଇଛୁ ଦେଖନ୍ତୁ କୁଡିଆଟା ଗୋଟେ ଅଛି क्या बोला तूने? ସେ ପୋଖରୀଟା ଭାଇ ଆମର ଚାଷ ହଉଛି ଆଉ ଭାଇ ଗଛପତ୍ର ଥିଲା କିନ୍ତୁ ଗଛପତ୍ର ସେ ପୋଖରୀ ଚାଷ ଭାବୁଛୁ ଛାଇ ଟିକେ ହେଲେ ମାଛ ଚାଷ ବନ୍ଦ ହୁଏନି ସେଥିପାଇଁ କାଟି ଦେଇଥିଲୁ ଏବେ ଲଗେଇବୁ ଭାଇ ଗଛ ଟିକେ କାଟୁନି ଆମେ ବୁଝୁଛୁ ଗଛ ଟିକେ କାଟୁ ଲଗାନ୍ତୁ ଆଉ ଲଗେଇବୁ ଦେଖନ୍ତୁ କୁଡିଆଟା ଭଲ କୁଡିଆ এই চুলটা ତିଆରି ରୋଷେଇ ଆଜି କରିବୁ ଆପଣ ଦେଖିପାରୁଥିବେ କୁଡିଆଟା ଭାଇ କେମିତି ଶସ୍ତା କୁଡିଆ ଭାଇ ହେଇଛି କିନ୍ତୁ କରିଛୁ ଆମେ ଦେଖିପାରୁଥିବେ ଦେଖନ୍ତୁ କୁଡିଆଟା ଭାଇ କେମିତି କୁଡିଆ ମସ୍ତ କୁଡିଆ ଭାଇ ତଳେ କାହିଁକି ଦେଖନ୍ତୁ ଉପରେ ମାଟି ଉପରେ କାରଣ ନା ଜନ୍ତୁମୁଦା ତଳେ ଶୋଇଲେ ଜନ୍ତୁମୁଦା ଆଉ କେହି ପାରନ୍ତି ଦେଖନ୍ତୁ ଉପରେ କିନା ରାତିରେ ଆମେ ଶୋଇବାକୁ ରଖିଛୁ ରାତିରେ ଶୋଇକି ଆମେ ତାପରେ ମାଛ ଜଗୁ ଆକୁ ଆପଣ ଦେଖିପାରୁଥିବେ ରୋଷେଇ ବର୍ତ୍ତମାନ ଆରମ୍ଭ ହେଇକି ଟିକେ କଷିଆ ଚାଲିଛି ଚିକେନ ଭାଇ ଦେଖନ୍ତୁ ବହୁ କଷ୍ଟରେ କିନ୍ତୁ ରୋଷେଇଟା କରୁଛୁ ଚୁଲି ଟିକେ ବାଗ ନାହିଁ ତ ଟିକେ ଜଳୁନି ଠିକସେ ଦେଖନ୍ତୁ ତକାଟା କେମିତି ହେଇଛି ଶୋଉଛୁ ଆମେ ରୋଷେଇ ଯାଇଯାଇଛି ଖରା ଟିକେ ହଉଛି ଦେଖନ୍ତୁ ରୋଷେଇ ବାବୁ ଦେଖନ୍ତୁ ରୋଷେଇ ଜଳାନି ମୁଁ ସବୁ କହୁଛି ମେନ୍ क्या बोला तूने? ଦେଖନ୍ତୁ ଧରିବା ପାଇଁ ବି ଟିକେ କପଡା ନାହିଁ ଜରି ସବୁ କାମ ଚାଲିବ ଗାଁ ଗହଳି ତ ପିଲା କଣ କରିବୁ ଦେଖନ୍ତୁ ଜାଗାଟା କେମିତି ଦେଖନ୍ତୁ ତକାଟା ଯେ ନୂଆ ଭେରାଇଟି ଅଛି ନୂଆ ତରିକା ମତେ ବନେଇଛୁ ଦେଖନ୍ତୁ ଜାଗାଟା କେମିତି ଦେଖନ୍ତୁ ଚୁଲଟା ସେତେ ଖାସ ହେଇନି ପାଣି ଦିଆଯାଇଛି ଆଉ ଓହ୍ଲିଆ ସରିଲା ପରେ ଆମେ ବର୍ତ୍ତମାନ ତରକାରୀଟା ଥୋଇ ଦେଇକି ଗାଧେଇ ଯିବୁ ଦେଖିବୁ ଏଇ ପୋଖରୀରେ ବର୍ତ୍ତମାନ ଗାଧେଇବୁ ଭାଇ ପୋଖରୀ ବହୁତ ଭଲ ପାଣି ସାବୁନ ଆଣିଛୁ ଏଠି ଗାଧେଇବୁ ଗାଧେଇକି ଆସିକି ତାପରେ ଖାଇବୁ ଦେଖନ୍ତୁ କେଡେ ପୋଖରୀ ପକେଇଥିଲୁ ଭାଇ ଖାଇଛୁ ବଢିଆ ହେଭି ଟେଷ୍ଟ ଲାଗୁଛି ଦେଖନ୍ତୁ ତରକାରୀଟା କେମିତି ଚିକେନ ଫିଷ୍ଟ ପରେ ଦେଖନ୍ତୁ ଚିକେନ ଫିସ୍ ପାଇଁ ରେଡି ମାରିକା ହେଇଛି ଦେଖନ୍ତୁ ଆଳୁ ଦେଖନ୍ତୁ ଖାଉଛୁ 3 ଜଣ ବସି କୁଡିଆ ତଳେ ଖାଉଛୁ ଦେଖନ୍ତୁ କୁଡିଆଟା ଥୁଆ ହେଇଛି 3 ଜଣ ବସି ଖାଉଛୁ ତରକାରୀଟା ଭାଇ ହେଭି ଲାଗୁଛି ମସ୍ତ ଲାଗୁଛି ତରକାରୀଟା ଦେଖନ୍ତୁ ଦେଖିବେ
भाई जबरदस्त लाଗୁଛି टेस्ट भाई ଟିକେ ଲୁଣ ଟିକେ କମିଛି ଲୁଣ କିନ୍ତୁ ଅଛି କିନ୍ତୁ ଜବରଦସ୍ତ ଲାଗୁଛି टेस्ट ଦେଖନ୍ତୁ ଖାଇ ଚାଲିନ୍ତି ଆପଣ ଦେଖନ୍ତୁ ମାନେ ତରକାରୀଟା କେମିତି ହେଇଛି ଦେଖନ୍ତୁ ଗ୍ରେଭିଟା ଭାଇ କେମିତି ହେଇଛି ଦେଖନ୍ତୁ ଭାଇ ଦେଖନ୍ତୁ ଗ୍ରେଭିଟା କେମିତି ହେଇଛି ଭାଇ ଏକ ନମ୍ବର ଲାଗୁଛି ଭାଇ ଟେଷ୍ଟ ଦେଖନ୍ତୁ ଗ୍ରେଭିଟା କେମିତି ହେଇଛି ଦେଖନ୍ତୁ ରୋଷେଇ ସରିଯାଇଛି ଆଉ ସରି ଟିକେ ଗଡ଼ିକି ଆମେ ଟିକେ ଶୋଇକି ଟିକେ ଗଡ଼ିକି ଯିବୁ ଖାଇ ଦେଇଛୁ ଓଭର ତ ଟିକେ ଯାଇ ହଉନି ଚାଲି ଚାଲି ଯାଇ ହଉନି ଆଉ ଟିକେ ଗଡ଼ିକି ଯିବୁ କୁଡ଼ିଆଟା ଦେଖନ୍ତୁ କୁଡ଼ିଆରେ ଆମେ ଶୋଇଛୁ ଉପରେ ଦେଖନ୍ତୁ ଶୋଇନ୍ତି ଶୋଇନ୍ତି ଖାଇ ଦେଇକି ପେଟଲା ଖାଇ ଦେଇକି ଶୋଇନ୍ତି ମସ୍ତ କୁଡ଼ିଆଟା ହେଇଛି ଦେଖନ୍ତୁ କୁଡ଼ିଆଟା କେମିତି ଦେଖନ୍ତୁ କିଛି ହବାନି ଭାଇ ବତ୍ତା ବତ୍ତା ସେଟା କଞ୍ଚା ହେଇକି ବତ୍ତା ତିଆରି ହେଇଥାଏ ଉପରେ ଦେଖନ୍ତୁ ପାଲ ପଡିଛି ଭାଇ ହେଭି ପାଲ ବଢିଆ ପାଲ ଦେଖନ୍ତୁ ବାହାରେ ଖରା ହଉଛି ବାହାରେ ଛାମୁଣ୍ଡି ଦେଖନ୍ତୁ ବାହାରେ ଛାମୁଣ୍ଡିଆ ଟିକେ ତିଆର ହବ ଛାମୁଣ୍ଡିଆ ତିଆର ହେଇନି ଆଗେ ତିଆର ହବ ଏଇଠି ରୋଷେଇଟା କରିଦେଲୁ ଏମିତି ପୋଖରୀ ଜଗୁଛୁ ଖାସ ରୋଷେଇ ହବ ଆଉ ମସ୍ତି କରିବ ଆଜି ଯାଇଛୁ ଟିକେ ସାଙ୍ଗରେ ବୁଲିବା ପାଇଁ ତ ଇଏ କାଲି ତ ପଳେଇବ ସେମିତି ଆଜି ଆଇଲୁ ଟିକେ ଆଜି ରୋଷେଇ କରି ବିଦାୟ ଦେବୁ ଆଉ ଟିକେ ଗଡିକି ଆଉ ଟିକେ ଗାଁକୁ ଯିବୁ ଆଉ ଟିକେ ଗଡିକି ଖାଇକି ରେଷ୍ଟ ନେଇକି ଟିକେ ଗାଁକୁ ଯିବୁ ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କହିବେ ଆଉ ଲାଇକ୍ ସେୟାର କମେଣ୍ଟ କରିଦେବା ସବସ୍କ୍ରାଇବ କଥା ହବା ନେକ୍ସଟ ଭିଡ଼ିଓରେ।